ତିନି ଚାରି ଜଣ ଆଜି ମଦ ନ ପିଇଥିଲେ ନା ତାଙ୍କୁ ଭାରି କଷ୍ଟ ଜଣାପଡେ। ସେଇ ମଧୁଆ ଭାଇମାନଙ୍କ ପାଇଁ ଗୋଟେ ସୁନ୍ଦର କବିତା। ମଦରେ ତୋତେ କୋଟି କୋଟି ଧନ୍ୟବାଦରେ, ମଦରେ ତୋତେ କୋଟି କୋଟି ଧନ୍ୟବାଦରେ, ତୋତେ ଯିଏ ବି କୁড়ାଏ ଉଦରେ ସେ ଛାଡେ କିଳିକିଳା ନାଦରେ। ଦିନ ଦିପହରେ ଚପଲ ହଜେଇ ଚାଲୁଥାଏ ଖାଲି ପାଦରେ। ମଦରେ ତୁ ଶୃଙ୍ଗେଇ ଦେଲୁ କି ଗଦରେ, ଆଜି ସମସ୍ତେ ଭୟା ତୋ ସ୍ୱରରେ, କେହି କରନ୍ତିନି ପ୍ରତିବାଦରେ। ତୋତେ ପିଇ ପିଇ କେତେ ଦିନ ଦୁଃଖୀ ହଉଛନ୍ତି ବରବାଦରେ। ମଦରେ ତୋର ଯୁଗେ ଯୁଗେ ଧନ୍ୟବାଦରେ, ବ୍ରହ୍ମା କହିଛନ୍ତି ଶ୍ୟାମ ବେଦରେ। ତୋତେ ଯିଏ ସରଧରେ ଆଦରେ ସେ ରହିପାରେ ନାହିଁ ନିରାପଦରେ। ସେଇଥିପାଇଁ ତୋ ରକ୍ତ ମାଂସ ହଳ ଭେଦରେ, ତା ଜୀବାଣୁ କରନ୍ତି ଭେଦରେ। ମରିବା ଆଗରୁ ପରିବାର ତାକୁ ଜିଅନ୍ତା ହୁଅନ୍ତି ଚୁରିରେ। ତ ଦୟାକରି ଦର୍ଶକବନ୍ଧୁ ମଦ କେହି ପିଅନ୍ତୁ ନାହିଁ, କାହିଁକି ନା ମଦ ପିଇ ନିଜର ଶରୀରକୁ ଡେରି କରନ୍ତୁ ନାହିଁ ଏବଂ ଏହି ମଦ ପାଇଁ ବହୁତ ଘର ମଧ୍ୟ ଭାଙ୍ଗି ଯାଉଛି। ତାହେଲେ ଆସନ୍ତୁ ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ